ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ହଟସ୍ପଟ୍ ରହିଛି ରାଜ୍ୟରେ ବିଭିନ୍ନ ଜଙ୍ଗଲ ଅଞ୍ଚଳରେ ଶିମିଳିପାଳ ହେଉ ଅନ୍ୟ ସ୍ଥାନରେ ହେଉ, ଆମକୁ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ୍ ଡେଟାବେସ୍ ତିଆରି କରିବାକୁ ପଡ଼ିବ, ଯାହାଦ୍ୱାରା କି ସେଇଥିରୁ ଆମେ ଜାଣିପାରିବା ପ୍ରତ୍ୟେକ ବର୍ଷ କେଉଁଠି ଅଧିକ ସଂଖ୍ୟାରେ ହେଉଛି, କେତେ ପରିମାଣର ନିଆଁ ଲାଗୁଛି, ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁମାନେ ସେଥିନିମନ୍ତେ ଦାୟୀ ଅଛନ୍ତି। ଏ ସମସ୍ତ ଜିନିଷକୁ ନେଇକରି ଯେଉଁ ଏବେ ଥରେ ଲାଗିଲା, ପୁଣି କିଛି ଦିନ ବ୍ୟବଧାନ ପରେ ପୁଣି ଲାଗିବ, ଦୁଇ ତିନି ଥର ପ୍ରାୟ ଏଇ ମାର୍ଚ୍ଚ ଏପ୍ରିଲ ମେ ଏଇ ଭିତରେ ଦୁଇ ତିନି ଥର ନିଆଁ ଲାଗିଥାଏ। ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଉଛି ଯେତେବେଳେ ସମଗ୍ର ଜନସାଧାରଣ ଏଇ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କର ଗୋଟେ ଆସିବ ଆୱାରନେସ୍, ସଚେତନତା ସେମାନଙ୍କ ଭିତରେ ଜାଗ୍ରତ ହେବ ଯେ ଜଙ୍ଗଲ ହିଁ ଆମ ପାଇଁ ବଞ୍ଚିବ ଏବଂ ଜଙ୍ଗଲରୁ ସବୁ ପ୍ରକାର ସୁବିଧା ଆମେ ହାସଲ କରୁଛେ, ସେମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ସହିତ ଜଡ଼ିତ, ଏ ପ୍ରକାର ଅନୁଭୂତି ବା ସମ୍ବେଦନଶୀଳତା ତାଙ୍କ ଭିତରେ ଯେତେବେଳେ ଜାଗ୍ରତ ହେବ ସେତେବେଳେ ଆମକୁ ଆହୁରି ସହଜ ହେବ। ସୋ ସେଇମାନଙ୍କୁ ନେଇକରି ହିଁ ଆମେ ସୁରକ୍ଷା କରିପାରିବା। ସେଥିପାଇଁ ଗୋଟେ ଇଂଲିଶରେ ଭଲ କଥା କୁହାଯାଇଛି, ୱାନ୍ ହୁଇଜ୍ ଏଟ୍ ଦ ରୁଟ୍ ଅଫ୍ ଦ ପ୍ରୋବ୍ଲେମ୍ ଅଲ୍ସୋ ହୋଲ୍ଡସ୍ ଦ କି ଫର୍ ଇଟ୍ ସଲ୍ୟୁସନ୍, ଯିଏ ହିଁ ସମସ୍ୟାକାରୀ ସମାଧାନର ପନ୍ଥା ତାରି ପାଖରେ ହିଁ ରହିଛି, ତେଣୁ ଜନସାଧାରଣଙ୍କୁ ଛାଡ଼ିକରି ସୁରକ୍ଷା ସମ୍ଭବ ନୁହେଁ।